ତ ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଟିକେ ବାହାରି ଆସିଥିଲୁ ପାଖ ମାର୍କେଟକୁ। କ'ଣ ପାଇଁ ନା ଏଇଠି ଗୋଟେ ବଢ଼ିଆ ଛୋଟ ପରିବା ହାଟଟେ ମୁଁ ଦେଖିଥିଲି, ଯେଉଁଥିପାଇଁ କି ମୁଁ ପରିବା ନେବାକୁ ଆଜି ଏଇ ପାଖକୁ ପଳେଇ ଆସିଥିଲି। ଆଉ ଆସିଲା ବେଳେ ଏଇଠି ସୁନ୍ଦର କେନାଲଟେ ଦେଖନ୍ତୁ। ତାପରେ ଆସିକି ଫାଷ୍ଟ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ ଆଉ ବଡି ହାଇଡ୍ରେଟ୍ ହେଲା ପରେ ପରିବା କିଣିବାକୁ ଯାଇଥିଲୁ। ଆଉ ସେଠୁ କ'ଣ କ'ଣ ମୁଁ ପରିବା ଆଣିକି ଆସିଛି ଦେଖନ୍ତୁ। ଫାଷ୍ଟ ଆଣିଥିଲି ମୋର ଆଉ ମୋ ହଜବେଣ୍ଡଙ୍କ ଫେଭରେଟ୍ ଫଳ ପିଜୁଳି, ଆଉ ତା ସହିତ ଧଣିଆ ପତ୍ର, ଆଳୁ, ଅଦା ଆଉ ଶାଗ। ଆଉ ୟାକୁ ଛାଡ଼ିକି ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଇ ସିଜନର ଫାଷ୍ଟ ପୋଟଳ। କିନ୍ତୁ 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 ଏଇ ପୋଟଳ ଆଣିବା ଚକ୍କରରେ ନା ମଣିଷ ଫସିଗଲା, କାରଣ ମୁଁ ଫାଷ୍ଟ ପୋଟଳ 200 ଟଙ୍କା ଦେଇକି କେଜି କିଣି ସାରିବା ପରେ ପାଖରେ ବୁଝିଲା ବେଳକୁ 120 ଟଙ୍କା ଆଉ 180 ଟଙ୍କା। ଆଉ ଫ୍ରେଶ୍ ଫ୍ରେଶ୍ ପୋଟଳ ଆସିଛି ମାନେ ପୋଟଳ ତରକାରୀ ତ ହେବ ଏଠି ସୁନିଶ୍ଚିତ। ତ ଏଠି ପୋଟଳ ଆଳୁକୁ ଫାଷ୍ଟ ଭଲସେ ଫ୍ରାଏ କରିକି ରଖିଦେଇଥିଲି। ତାପରେ ଗୋଟେ ସୁନ୍ଦରିଆ, ଆଖି ସୁନ୍ଦର ଆଉ ପାଟି ସୁନ୍ଦର ପୋଟଳ ତରକାରୀଟେ ବନେଇ ଦେଇଥିଲି। ଆଉ ତା ସହିତ ଯେହେତୁ ଫ୍ରେଶ୍ ଶାଗ ଆସିଥିଲା, ଶାଗ ଭଜା ବି ବନେଇ ଦେଇଥିଲି। ତ ଏଇଟା ତ ଥିଲା ଲଞ୍ଚ। ତାପରେ ଆମେ ଆଫ୍ଟରନୁନ୍ରେ ଗୋଟେ ଜାଗା ଯାଇଥିଲୁ। କୁଆଡ଼େ ଯାଇଥିଲୁ କ'ଣ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଉ ସେଠିକି ଯିବା ପୂର୍ବରୁ ଫାଷ୍ଟ ଟିକେ ପାହାଡ଼ ପାଖରେ ଅଟକିକି ଗରମ ଗରମ ରସଗୋଲା ଟେଷ୍ଟିଂ ଆଉ ପ୍ୟାକିଂ କରାଯାଇଥିଲା। ତାପରେ ବାହାରି ଯାଇଥିଲୁ ସେଇ ଜାଗାକୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ଆସିକି ପହଞ୍ଚିଲା ବେଳକୁ 7ଟା 7:30 ହେଇଯାଇଥିଲା। ଆଉ ଏତେ ଲେଟ୍ରେ କ'ଣ ପାଇଁ ଆସିଲୁ ଆଉ ଆଗକୁ ଆଗକୁ କ'ଣ ହେଉଛି, କୁଆଡ଼େ ଯାଉଛି, ଜାଣିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।